ଆଧୁନିକ କାବ୍ୟ କବିତା ଗଙ୍ଗାଧର ମେହେର। MCQ01 PG NET JRF PhD SSB PGD UPSC ସମସ୍ତ ଓଡ଼ିଆ ଭାଷା ଭିତ୍ତିକ ପରୀକ୍ଷା ନିମନ୍ତେ ଲାଇକ୍ ସବସ୍କ୍ରାଇବ୍। MS ଓଡ଼ିଆ କ୍ରିଏସନ୍ 3730। ଗଙ୍ଗାଧର ମେହେର କେଉଁ କବି ଭାବରେ ପ୍ରସିଦ୍ଧି ଲାଭ କରିଛନ୍ତି? ବ୍ୟାସକବି, କବିବର, ସ୍ୱଭାବ କବି, ଭକ୍ତ କବି। ଉତ୍ତର ସି ସ୍ୱଭାବ କବି। ସୀତା କେଉଁ ନଦୀରେ ସ୍ନାନ କରିବା କଥା ତପସ୍ୱିନୀ କାବ୍ୟରେ ବର୍ଣ୍ଣିତ? ଯମୁନା, ତମସା, ଗୋଦାବରୀ, ଗଙ୍ଗା। ଉତ୍ତର ବି ତମସା। ପ୍ରଣୟ ବଲ୍ଲରୀ କାବ୍ୟ କେଉଁ ରାଗରେ ରଚିତ? ନବାକ୍ଷରୀ, ଚୋଖୀ, ବଙ୍ଗଳାଶ୍ରୀ, ଚକ୍ରକେଳି। ଉତ୍ତର ସି ବଙ୍ଗଳାଶ୍ରୀ। ଭ୍ରମଣ ଖରଚ ପାଇଁ ପାଇଥାଏ ଭତ୍ତା, ଖାଉଥାଏ ଏଣେ ମୁଠି ଦରିଦ୍ରର ମଥା। କରୁଥାଏ କ୍ଷମତାର ଅପବ୍ୟବହାର, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମାବତାର। ଉକ୍ତ ଉଦ୍ଧୃତାଂଶଟି ଗଙ୍ଗାଧର ମେହେରଙ୍କ କେଉଁ କବିତାରୁ ଆନୀତ? ଭାରତୀ ଭାବନା, ମହିମା, ଅର୍ଘ୍ୟଥାଳୀ, ଅହଲ୍ୟା ସ୍ତବକ। ଉତ୍ତର ଏ ଭାରତୀ ଭାବନା। ଗଙ୍ଗାଧର ମେହେରଙ୍କ କୀଚକବଧ କାବ୍ୟଟି କେଉଁ କଥାବସ୍ତୁ ଅନୁସରଣରେ ରଚିତ? ଭାଗବତ, ହରିବଂଶ, ରାମାୟଣ, ସାରଳା ମହାଭାରତ। ଉତ୍ତର ଡି ସାରଳା ମହାଭାରତ। ପ୍ରଣୟ ବଲ୍ଲରୀ କାବ୍ୟଟି କେଉଁ ନାଟକର ଅନୁସରଣରେ ଲିଖିତ? ରଘୁବଂଶମ୍, ମେଘଦୂତ, ଅଭିଜ୍ଞାନ ଶାକୁନ୍ତଳମ୍। କେଉଁଟି ଉପରୋକ୍ତ ନୁହେଁ? ଉତ୍ତର ସି ଅଭିଜ୍ଞାନ ଶାକୁନ୍ତଳମ୍। ଜାଣିଲେ ବେଶ ନୁହେଁ ଗୁଣର ଚିହ୍ନ, ବାହାରେ ସାଧୁ ବେଶ ଭିତରେ ଭିନ୍ନ। ଉକ୍ତ ଉଦ୍ଧୃତାଂଶଟି କେଉଁ କବିଙ୍କ ରଚନା? ରାଧାନାଥ ରାୟ, ଗଙ୍ଗାଧର ମେହେର, ନନ୍ଦେଇ କିଶୋର ବଳ, ମଧୁସୂଦନ ରାଓ। ଉତ୍ତର ବି ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ଇନ୍ଦୁମତୀ କାବ୍ୟଟି କେତେ ଭାଗରେ ବିଭକ୍ତ? 2, 3, 4, 7। ଉତ୍ତର ଏ 2। ର ବର୍ଣ୍ଣକୁ ପ୍ରତିପାଦରେ ଆଦ୍ୟ ଓ ପ୍ରାନ୍ତରେ ରଖି ଗଙ୍ଗାଧର ମେହେର କେଉଁ କାବ୍ୟ ରଚନା କରିଛନ୍ତି? କୀଚକବଧ, ପଦ୍ମିନୀ, ରସ ରତ୍ନାକର, ଉତ୍କଳ ଲକ୍ଷ୍ମୀ। ଉତ୍ତର ସି ରସ ରତ୍ନାକର। ରସ ରତ୍ନାକର ଗ୍ରନ୍ଥରେ କାହାର ପ୍ରଣୟ ଓ ପରିଣୟ ବର୍ଣ୍ଣିତ? ଉଷା ଅନିରୁଦ୍ଧ, ରାମ ସୀତା, ଅଜ ଇନ୍ଦୁମତୀ। ଏଥିରୁ କୌଣସିଟି ନୁହେଁ। ଉତ୍ତର ଏ ଉଷା ଅନିରୁଦ୍ଧ।